ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ମଟନ୍। ସାଙ୍ଗମାନେ, ମୁଁ ମଟନ୍ର ରେସିପି ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କଲି କି ମୁଁ ମଟନ୍ଟା ଆଜି ନା ବହୁତ କମ୍ ଟାଇମ୍ ମଧ୍ୟରେ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ମୁଁ ଏଠି ମଟନ୍ ପାଇଁ ଆଳୁ ଆଉ ପପେୟାକୁ ବଡ଼ ବଡ଼ ସାଇଜ୍ରେ କାଟି ରଖିଦେଇଛି ଆଉ ମଟନ୍କୁ ଫାର୍ଷ୍ଟ ମ୍ୟାରିନେଟ୍ କରିଦେଇଥିଲି ମସଲା, ଦହି ହେରିକା ଦେଇକି। ତାପରେ ଏଠି ମୁଁ ଗରମ ତେଲରେ ଶୁଖିଲା ଲଙ୍କା, ଜିରା, ତେଜପତ୍ର ଆଉ ଟିକେ ଚିନି ଆଡ଼୍ କରିଦେଇଥିଲି। ତାପରେ ଯେଉଁ ଗରମ ମସଲା, ଗୋଟା ଗରମ ମସଲାକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତାପରେ ପିଆଜ ମୁଁ ନେଇଛି ଏଠି ମଟନର କ୍ୱାଣ୍ଟିଟି ହିସାବରେ ତିନିଟା ପିଆଜ ବଡ଼ ବଡ଼ ସାଇଜ୍ର ନେଇଥିଲି, କାହିଁକିନା ମଟନରେ ତ ଟିକେ ଅଧିକ ପିଆଜ ଲାଗେ ନା। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମଟନ ସବୁ, ତାକୁ ଆଡ଼୍ କରିକି ଟିକେ ଭଲ ଭାବରେ କଷି ନେବା, ମାନେ କଞ୍ଚା ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। କାହିଁକିନା ଏଠି ତ ଫାର୍ଷ୍ଟ ମସଲା କଷା ଯାଉନି, ମାନେ ମଟନ ସହିତ ମସଲାଟା କଷା ଯାଉଛି, ସେଥିପାଇଁ ଟିକେ କଷି ନେବା ସ୍ମେଲ୍ ପଳେଇବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍। ତାପରେ ଏଠି ଆପଣ କ'ଣ କରିବେ ନା, ମଟନକୁ ଭଲ ଭାବରେ କଷି ନେଲା ପରେ ପାଣି ଆଡ଼୍ କରିକି ସିଟି ଲଗେଇଦେବେ। ଦେଖିବେ ବହୁତ ମାନେ ବଢ଼ିଆ ହେଇଯିବ ମସଲା ମଟନ। ଯଦି ଆପଣମାନଙ୍କ ପାଖରେ କେତେବେଳେ କମ୍ ଟାଇମ୍ ଥିବ କିମ୍ବା ଆପଣମାନେ ମେସ୍ ହଷ୍ଟେଲ ରହୁଥିବେ, ନିଶ୍ଚୟ ଏଭଳି ବନାନ୍ତୁ। ଦେଖିବେ କମ୍ ଟାଇମ୍ ମଧ୍ୟରେ ମଟନ ହେଇଯିବ। ଦେଖନ୍ତୁ, ମଟନ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଏଭଳି ବନାନ୍ତୁ।